ନମସ୍କାର, ମୁଁ ଆପଣଙ୍କର ହରିଶ। ମୋର ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ ଭରା ଭଲ ପାଇବା। ତ ଆଜି ଏଇ ଭିଡ଼ିଓଟି ବନେଇବାର ମୁଖ୍ୟତଃ କାରଣ ହେଉଛି, ଯେହେତୁ ମୁଁ ଜଣେ ଛୋଟ ୟୁଟ୍ୟୁବର ଆଉ ପ୍ରାୟ ଟାଇମ୍ରେ ଲାଇଭ୍ ଟିକେ କରୁଛି, ମୋର ସୁଖ ଦୁଃଖ ଟିକେ ସେୟାର କରିବା ପାଇଁ ଆପଣମାନଙ୍କ ସାଙ୍ଗରେ। କିନ୍ତୁ କିଛି କିଛି ଲୋକ ଆସୁଛନ୍ତି ଯାହାକି ଅଭଦ୍ର ଭଳି ବ୍ୟବହାର କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଚାଟ୍ ବି କରୁଛନ୍ତି। ସେମାନେ ବୁଝିବା ଦରକାର କି ଆମେ ଯେଉଁ ଲାଇଭ୍ କରୁଛୁ, ଆମେ ଯେଉଁ ୟୁଟ୍ୟୁବ୍ ଲାଇଭ୍ କରୁଛୁ, ଇଏ ହେଉଛି ସୋସିଆଲ୍ ମିଡ଼ିଆ। ଏଥିରେ ସାନ ବଡ଼ ସମସ୍ତେ ଆସୁଛନ୍ତି। ତ ଏଭଳି ଅଭଦ୍ର ଭାଷା କହିବା ପୂର୍ବରୁ ତାଙ୍କର ବି ପରିବାର ଅଛି, ତାଙ୍କର ବି ମା ଝିଅ ଭଉଣୀ ସମସ୍ତେ ଅଛନ୍ତି। ସେମାନେ ଚିନ୍ତା କରିବା କଥା। ଖାଲି ଯେଉଁମାନେ ବି ଏଇସବୁ କଥାବାର୍ତ୍ତା କରୁଛନ୍ତି, ଭାଇମାନେ, ଗୋଟେ କଥା କହୁଛି, ସମ୍ମାନ, ନିଜ ସମ୍ମାନ ଆଉ ଇଜ୍ଜତଟାକୁ ହରାଇବା ପାଇଁ ଗୋଟେ କ୍ଷଣ ଲାଗିବ। ଗୋଟେ କ୍ଷଣିକରେ ଆପଣ ହରାଇ ଦେବେ, କିନ୍ତୁ ସେଇ ଇଜ୍ଜତ ଆଉ ସମ୍ମାନ ପାଇବାର ଯୋଗ୍ୟତା କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଭାଇମାନେ। ତେଣୁକରି ଯେଉଁମାନେ ବି ଏଇଭଳି କରୁଛନ୍ତି, ଖାଲି ମୋ ଲାଇଭ୍ରେ ନେଇ ଅନ୍ୟ ସମସ୍ତେ ଭାଇ ଭଉଣୀ ଯେଉଁ ସବୁ ଲାଇଭ୍ରେ କରୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି କରନ୍ତୁ ନାହିଁ। ଏଭଳି କରିକି ଆପଣଙ୍କର ଫାଇଦା କ'ଣ ମିଳୁଛି, ଲାଭ କ'ଣ ମିଳୁଛି? ଆପଣ ସମାଜକୁ କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି? ଆପଣ ଆମଠାରୁ ବଡ଼ ହେଇପାରିଥାନ୍ତି କି ସାନ ହେଇପାରିଥାନ୍ତି, ଯେଉଁମାନେ ବି ହୁଅନ୍ତୁ, ଆପଣ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଆପଣ ସମସ୍ତଙ୍କୁ କହୁଛି, ଆପଣ ବୁଝିବାର ବୟସ ଯଦି ହେଇଥିବେ, ଆପଣ ଯଦି ମୋ କଥାଟାକୁ ଠିକ୍ ବୁଝିପାରୁଥିବେ, ତ ମୁଁ ଆପଣଙ୍କ କତିରେ ଅନୁରୋଧ କରୁଛି, ପ୍ଲିଜ୍ ଏଭଳି କାମ କରନ୍ତୁନି। କାରଣ ଏଭଳି କଲେ କାହା ମନରେ କଷ୍ଟ ଦେଇକି ଆପଣ କ'ଣ ପାଇବେ? ମୁଁ ଠିକ୍ ଅଛି, ଆପଣ ମୋତେ କହିଲେ ମୁଁ ଆପଣଙ୍କର କିଛି କରିପାରିବିନି, ଆଉ ଆପଣ ବି ମୋର ବି କିଛି କରିପାରିବେନି। କରିବା ଲୋକ ସେ ସେଇ ଉପର ବାଲା, କିଏ ସେଇ ଦେଖୁଛି କିଏ ନ୍ୟାୟରେ ଅଛି ଆଉ କିଏ ଅନ୍ୟାୟରେ ଅଛି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଭଳି କାମ, ଏଭଳି ଖରାପ କଥା କୌଣସି ଲାଇଭ୍ରେ ଯାଇକି କାହାକୁ କୁହନ୍ତୁନି। କାହାକୁ ପ୍ରୋତ୍ସାହନ ଦିଅନ୍ତୁ ଟିକେ ଆଗକୁ ବଢ଼ିବା ପାଇଁ। କାହାକୁ ଆପଣ ବି ନିଜେ ବଢ଼ନ୍ତୁ ନା, ଆପଣଙ୍କୁ ସହଯୋଗ କରିବେ ସମସ୍ତେ। କିନ୍ତୁ ଏଭଳି କାହାକୁ ମନ ଭାଙ୍ଗିଦେବ, ଏମିତି କରିବାଟା ଉଚିତ ନୁହେଁ ଆଜ୍ଞା। ମୁଁ ଆଜି ମୁଖ୍ୟତଃ ମୁଁ ଏମିତି କେବେ ବି ବ୍ଲଗ୍ ଭିଡ଼ିଓ କରେନି, କେବଳ ଆଜି ମୋତେ କଷ୍ଟ ହେଲା। ଆପଣ ମୋତେ କ'ଣ କହିଲେ? ତୁ ସିକ୍ୟୁରିଟି ଡ୍ୟୁଟି କରୁଛୁ। ମୁଁ ସିକ୍ୟୁରିଟି ଡ୍ୟୁଟି ହିଁ କରୁଛି। ମୁଁ ଖୋଲା କହୁଛି, ୟୁଟ୍ୟୁବରେ ଏବେ ମୁଁ ସୋସିଆଲ୍ ମିଡ଼ିଆରେ ବି ଛାଡ଼ୁଛି। ମୁଁ ସିକ୍ୟୁରିଟି ଡ୍ୟୁଟି କରିକି ମୋ ପରିବାର ପୋଷୁଛି, ମୁଁ ନିଜ ପେଟ ପୋଷୁଛି। ମୁଁ କୌଣସି ଚୋରି କରୁନି, ଡକାୟତ କରୁନି। ମୁଁ ନିଜ କର୍ମ କରୁଛି, ଆଉ କର୍ମ ହିଁ ଭଗବାନ। ଆଉ ମୋତେ କ'ଣ କହିଲେ? ଦେଖିବା ନାହିଁ ଏଇ ଯେଉଁ ସୁନ୍ଦର ଏଇ ଯେଉଁ ମୁହଁଟି କଥା କହୁନାହାନ୍ତି ନା, ଏଇଟା ଭଗବାନ ଗଢ଼ିଛନ୍ତି। ଯେମିତି ବି ଗଢ଼ିଛନ୍ତି, ସେଥିରେ ମୁଁ ଶାନ୍ତି ଅଛି, ମୁଁ ଖୁସି ଅଛି। ଆପଣଙ୍କୁ ଖରାପ ଦେଖା ହେଇପାରିଥାଏ, କିଛି ନାହିଁ। ଭଗବାନ ମୋତେ ଯେମିତି ଗଢ଼ିଛନ୍ତି, ମୁଁ ସେତିକି ଖୁସି ଅଛି। କିନ୍ତୁ ଏଇ ହୃଦୟଟା ସଫା ରଖିବା ଦରକାର, ହେଲା କି? ଏ ମୁହଁରୁ କିଛି ନାହିଁ ଭାଇ, ଛାଡ଼ନ୍ତୁ। ମୁଁ ଆପଣଙ୍କ ଉପରେ ରାଗ କରିନି, କିଛି କରିନି। କେବଳ ମୁଁ ଆପଣଙ୍କୁ ବୁଝିବା ପାଇଁ କେବଳ ଏଇ ବ୍ଲଗ୍ଟି କରିଥିଲି। ଯଦି ଆପଣ ବୁଝିବାର ଲୋକ ହେଇଥିବେ, ଠିକ୍ ବୁଝିଯିବେ। ଆଉ ଯଦି ନ ବୁଝିବାର ଲୋକ ହେଇଥିବେ, ବୁଝିବେନି ଏଇ କଥାଟାକୁ, ଠିକ୍ ଅଛି, ଆଗକୁ ଆପଣଙ୍କର କଥା ସେ ଉପରବାଲା ହିଁ ବୁଝିବ, ମୋର କିଛି ନାହିଁ। ଆଉ ଆପଣମାନେ ସମସ୍ତେ ମୋତେ ଏତେ ସମୟ ଦେଇଥିବାରୁ, ମୋ ବ୍ଲଗ୍ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।